ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଠି ଦେଖିପାରୁଥିବେ, ଆମର ସ୍ୱଚ୍ଛ ପାଖୁଡ଼ାର ଦ୍ୱିତୀୟ ସପ୍ତାହର ଦ୍ୱିତୀୟ ଆକ୍ଟିଭିଟିର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲୁନ୍ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 10/3/2026 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ସ୍ୱଚ୍ଛ ପାଖୁଡ଼ା ପାଳନର ଦ୍ୱିତୀୟ ସପ୍ତାହର ଥିମ୍ ବ୍ୟବହାରିକ ପରିବର୍ତ୍ତନ ଏବଂ ଶିଶୁ ସ୍ୱାସ୍ଥ୍ୟ ଅଦରକାରୀ ସାମଗ୍ରୀର ସେକେଣ୍ଡ ଆକ୍ଟିଭିଟି ଶୌଚାଳୟ ଏବଂ ହାତ ଧୋଇବା ସ୍ଥାନ ସଫେଇ ବୈଠକରେ ସମସ୍ତ ଏସ୍ଏଚ୍ଜି ମେମ୍ବର, ଗର୍ଭବତୀ, ପ୍ରସୂତି, 6 ମାସରୁ 6 ବର୍ଷ ଶିଶୁର ମା, କିଶୋରୀ ବାଳିକା ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ ଶୌଚାଳୟ ଓ ହାତ ଧୋଇବା ସ୍ଥାନ ସଫେଇ। ଶୌଚାଳୟ ଓ ହାତ ଧୋଇବା ସ୍ଥାନ ସଫେଇ କାହିଁକି ଜରୁରୀ? ଶୌଚାଳୟର କାନ୍ଥ କବାଟରେ ଜୀବାଣୁ ଲାଗି ରହିଥାନ୍ତି, ଯାହାଦ୍ୱାରା ଆମ୍ଭେ ଯେତେବେଳେ ଶୌଚାଳୟ ବ୍ୟବହାର କରେ, ଆମ୍ଭେ କବାଟ, କାନ୍ଥ ଓ ଶୌଚାଳୟରେ ଥିବା ବାଲ୍ଟି, ମଗ୍, ଟ୍ୟାପ୍ ଛୁଇଁବା ଦ୍ୱାରା ଜୀବାଣୁ ଗୁଡ଼ିକ ଆମ୍ଭ ହାତ ଦ୍ୱାରା ପେଟକୁ ପ୍ରବେଶ କରିଥାନ୍ତି ଏବଂ ଆମ୍ଭକୁ ବିଭିନ୍ନ ପେଟ ରୋଗ ହୋଇଥାଏ। ଏହାଛଡ଼ା ଶୌଚାଳୟରୁ ଆସୁଥିବା ଦୁର୍ଗନ୍ଧ ମଧ୍ୟ ବନ୍ଦ ହୋଇଥାଏ। ଶୌଚାଳୟ ସଫା କରିବା ସମୟରେ ହାତ ଗ୍ଲୋଭ୍ସ ପିନ୍ଧନ୍ତୁ। ଶୌଚାଳୟର ପ୍ୟାନ୍ ଓ ଫ୍ଲୋରକୁ ଫିନାଇଲ୍, ବ୍ଲିଚିଂ ପାଉଡ଼ର, ଡିଟର୍ଜେଣ୍ଟ ଓ ଶୌଚାଳୟ ନିମନ୍ତେ ବ୍ୟବହାର ହେଉଥିବା ଦ୍ରବଣକୁ ବ୍ୟବହାର କରିପାରିବା। ବାଲ୍ଟି, ମଗ୍, ଟ୍ୟାପ୍କୁ ସାବୁନରେ ସଫା କରିବା। ଶୌଚାଳୟ ବ୍ୟବହାର ପରେ ପାଣି ଢାଳିବା। ହାତ ଧୋଇବା ସ୍ଥାନର ଟ୍ୟାପ୍, ବେସିନ୍ ଓ ଚାରିପାଖ ଫ୍ଲୋର୍ ମଧ୍ୟ ସଫା କରିବା। ସଫେଇ କାମ ସାରିଲେ ନିଜକୁ ସାବୁନରେ ପରିଷ୍କାର କରନ୍ତୁ। ମନେ ରଖନ୍ତୁ, ଶୌଚାଳୟ ଓ ହାତ ଧୋଇବା ସ୍ଥାନ ପ୍ରତିଦିନ ସଫା କଲେ ପରିବାର ସୁସ୍ଥ ରୁହେ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ବି ଏଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।